ଗସ୍ତରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଛନ୍ତି। ଆଉ ଆଜି ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀ ରହିଛି ଏକ ଗୁରୁତ୍ୱ ବହନ କରୁଛି। ବସ୍ତା ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ରହିଛନ୍ତି ରବୀନ୍ଦ୍ର ଅଣ୍ଡିଆ ରହିଛନ୍ତି, ତାଙ୍କ ପାଇଁ ଆଜି ପ୍ରଚାରକୁ ଓହ୍ଲାଇଛନ୍ତି ଯେଉଁ ରେଲୱେ ମନ୍ତ୍ରୀ ଯେଉଁ ରହିଛନ୍ତି। ରେଳ ମନ୍ତ୍ରୀ ଆଜି ଆସି ପହଞ୍ଚିଛନ୍ତି ବସ୍ତାରେ, ଆଜି ପହଞ୍ଚିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, କ'ଣ ରହିଛି ବସ୍ତା, କେମିତି ଦେଖୁଛନ୍ତି ବସ୍ତାର ହାଲ କେମିତି ଦେଖୁଛନ୍ତି? ବସ୍ତା ବାଲିଆପାଳରେ ପ୍ରଫୁଲ୍ଲ ଉତ୍ସାହ ଅଛି। ଆପଣ ଦେଖୁଛନ୍ତି ଆମ କାର୍ଯ୍ୟକର୍ତ୍ତା ଆଉ ଜନସାଧାରଣ ସମସ୍ତେ ନିଶ୍ଚିତ କରିସାରିଛନ୍ତି ଏଇଥରେ ରବୀନ୍ଦ୍ର ଭାଇଙ୍କୁ ଜିତାଇବେ, ପ୍ରତାପ ନନାଙ୍କୁ ଆଉ ଥରେ ଦିଲ୍ଲୀରେ ସାଂସଦ ହିସାବରେ ପଠାଇବେ ନିଶ୍ଚିତ ଭାବେ। ବାଲେଶ୍ୱର ବର୍ତ୍ତମାନ ହାଲ କେମିତି ଅଛି? ବାଲେଶ୍ୱର ଏକ ବର୍ତ୍ତମାନ ଗୋଟେ ପଟେ କହିବା ପାଇଁ ଗଲା ଓଡ଼ିଶା ବର୍ତ୍ତମାନ ବିଜେପି ଅକ୍ତିଆର କରିବ ବୋଲି ପ୍ରତିଶ୍ରୁତି ଦେଇଛି, ବାଲେଶ୍ୱର ସ୍ଥିତି କେମିତି ଅଛି? ବାଲେଶ୍ୱର ସ୍ଥିତି ବହୁତ ଭଲ ଅଛି, ବହୁତ ବଡ଼ ମାର୍ଜିନରେ ନନା ଜିତିବେ। 400 ପାର କଥା ଉଠୁଛି, 400 ପାର କଥା ବର୍ତ୍ତମାନ ଯିଏ ଆମର ମୋଦି ସରକାର କହିଛନ୍ତି ଏଥର 400 ପାର ହବ ନିଶ୍ଚିତ ଭାବେ 400 ପାର ହବ। ଭାବରେ ଯେଉଁ ଯିଏ ରେଳ ମନ୍ତ୍ରୀ ଥିଲେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ, କ'ଣ କହିବେ ଆଜି କେମିତି ଦେଖୁଛନ୍ତି? ନିଶ୍ଚୟ ଭାବେ ଲୋକଙ୍କ ଉତ୍ସାହ ଆଶୀର୍ବାଦ ଆଜି ପ୍ରମାଣିତ କରୁଛି। ବାଲେଶ୍ୱରର ଆମର ସାଂସଦ ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆଶୀର୍ବାଦ ଦେବା ପାଇଁ ମୋ ମା ମାଉସୀମାନେ ଗୁରୁଜନମାନେ ସମସ୍ତେ ଆଜି ଆସିଛନ୍ତି। ନିଶ୍ଚୟ ଭାବେ ଓଡ଼ିଶାର ତ ସରକାର ଗଠନ ସହିତ କେନ୍ଦ୍ର 400 ପାର ନିଶ୍ଚୟ ଭାବେ କରିବ, ଏତେ ସନ୍ଦେହ ନାହିଁ। ସବୁ ମୁଦା ରହିବ ଲୋକଙ୍କ ପାଇଁ, ବିକାଶ କ'ଣ ହବ? ଆପଣ ବିଧାୟକ ହେଲେ ଯେଉଁ ସମସ୍ୟା ରହିଛି ବସ୍ତା ବାଲିଆପାଳ ଅଞ୍ଚଳର, ଏ ବିକାଶ କେତେ ଗୁରୁତ୍ୱ ବହନ କରିବ? ବହୁତ ସମସ୍ୟା ରହିଛି, ବହୁତ ବିକାଶ କରିବାର ରହିଛି, ଯାହା ଆଜି ହେଇପାରି ନାହିଁ। ନିଶ୍ଚୟ ଭାବେ ମୋଦି ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା ପରେ ଏ ବିକାଶ ତ୍ୱରାନ୍ୱିତ ହେବ ଏବଂ ବିକାଶ ଦୁଇଗୁଣ ହେବ, ଲୋକଙ୍କ ପାଖରେ ପହଞ୍ଚିବ। ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ରହିଥିଲେ ତାଙ୍କ ସହିତ ଆମେ ଆଲୋଚନା କଲୁ, ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି ଆମ ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କ ସହିତ ଆଲୋଚନା କରିବା। ନନା, ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ଲୋକ ମନ ପ୍ରସ୍ତୁତ କରିଛନ୍ତି, ହଜାର ହଜାର ଲୋକ ଏ ପ୍ରଚଣ୍ଡ ଖରାରେ ଆସି ଛିଡ଼ାଇଛନ୍ତି, ପ୍ରଚଣ୍ଡ ଉତ୍ସାହ। 25 ବର୍ଷର ବିଜେଡ଼ିର କୁଶାସନକୁ ସମାପ୍ତ କରି ଭାରତୀୟ ଜନତା ପାର୍ଟିର ବିଶେଷତଃ ନରେନ୍ଦ୍ର ମୋଦିଙ୍କର ବିକାଶ ଲହରୀ ସହିତ ବସ୍ତାକୁ ଯୋଡ଼ାଯିବ ଏ ପାଇଁ ଲୋକମାନେ ସଂକଳ୍ପ କରିସାରିଛନ୍ତି। ଉଭୟ MP ଏବଂ MLAଙ୍କୁ ଲୋକମାନେ ପଦ୍ମଚିହ୍ନ ଜିତେଇବେ, ଆମର ପ୍ରଚାର ଲୋକମାନେ ହିଁ କରୁଛନ୍ତି। ମୋଦି ସରକାର କହିଛନ୍ତି ଏଥର ଓଡ଼ିଶା 400 ପାର ହେବ, ଏଥର 400 ପାରରେ ବାଲେଶ୍ୱରରେ ବି ସଂଯୋଗ ରହିବ ଏବଂ ଓଡ଼ିଶାରେ BJP ସରକାର ସ୍ଥାପିତ ହେବ, ସେଥିରେ ବସ୍ତାର ବି ଯୋଗଦାନ ରହିବ। ବସ୍ତା ନିର୍ବାଚନ ମଣ୍ଡଳୀରେ ଏଥର ଯେଉଁ BJP ବିଧାୟକ ପ୍ରାର୍ଥୀ ରହିଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ ରହିଛନ୍ତି, କିମ୍ବା ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ପ୍ରତାପ ନନା, ସିଏ ମଧ୍ୟ ଆଜି ଯେଉଁ ବାଲିଆପାଳ ରତାଇ ଯେଉଁ ପଡ଼ିଆ ରହିଛି, ରତାଇ ପଡ଼ିଆରେ ଆଜି ଏକ ବିଶାଳ ରାଲି ଆପଣ ଦେଖୁଥିଲେ। ଏ ରାଲି ପରେ ଯେଉଁ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଲୋକଙ୍କର ଯେଉଁ ଜନଗହଳି ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଗଠନ କରେ ଏକ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକଙ୍କର ଯେଉଁ ଭିଡ଼ ଲାଗି ରହିଛି ବସ୍ତାର, ଯେଉଁମାନେ ଯେଉଁ ବିଧାୟକ ପ୍ରାର୍ଥୀ କିମ୍ବା ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କ ପାଇଁ ଆଜି ଏ ଲୋକଙ୍କର ଖୁସିର ମାହୋଲ ଓ ସହଯୋଗ କରିବି ସେ ଦେଖେଇବେ କିଭଳି ରହିଛି। ରବୀନ୍ଦ୍ର ଅଣ୍ଡିଆଙ୍କ ପାଇଁ ହୁଅନ୍ତୁ କିମ୍ବା ଯେଉଁ ସାଂସଦ ପ୍ରାର୍ଥୀ ପାଇଁ, ଏଠି ମଧ୍ୟ ପୋଲିସ ମୁତୟନ ଅଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଏ ହେଉଛି ଖୁସିର ମାହୋଲ। ଆଜି ଏହି ମାହୋଲ କଷ୍ଟ କରୁଛି କିଭଳି ଜଣେ ଲୋକଙ୍କର ମାହୋଲ ରହିଛି, ଆପଣ ଏଠୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଏ ଲୋକଙ୍କର ସମ୍ପୂର୍ଣ୍ଣ ଭଲ ପାଇବା, ଯାହା ପାଇଁ ଖୁସିର ମାହୋଲ ଖେଳି ଯାଇଛି। ଆଉ ଯେଉଁ ପ୍ରାର୍ଥୀମାନଙ୍କୁ ଯେଉଁମାନେ ଭରସା କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ, ସେମାନେ ମଧ୍ୟ ଆଜି ଆସିଛନ୍ତି ଏ ଡହ ଡହ ଖରାରେ, ଏହା ହିଁ ବୟାନ କରୁଛି ଏଥର ବସ୍ତା ବାଲିଆପାଳରେ BJP ବିଧାୟକ ପ୍ରାର୍ଥୀ ଆଉ ଯେଉଁ ବାଲେଶ୍ୱର ଯିଏ ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ନିଶ୍ଚିତ ବିଜୟ ଲାଭ କରିବେ। ବାଲେଶ୍ୱର ବାଲିଆପାଳରୁ କ୍ୟାମେରାମ୍ୟାନ୍ ଜ୍ଞାନନ୍ଦ ଦାସଙ୍କ ସହ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।